কৰি প্ৰশ্ন বিদ্যালয় আৰু গণশিক্ষা মন্ত্ৰী অনুগ্ৰহ কৰি কয়ে কি ৰাজ্যৰকাৰুক্তি উচ্ছেদ কৰি সত্বে বৰ্তমান সুদ্ধা ৰাজ্যৰে কেতেনিষ্ঠ শিক্ষক শিক্ষয়িত্ৰী মানে চাকিৰে নিমিত হৈ নাহি ৰাজ্য চৰকাৰ কেৱা নিয়মিত কৰিব যোজনা কৰাৰ জানাইবে কি খৰে অঁ দেখোন প্ৰাথমিক শিক্ষক মানুহ কেন্দ্ৰীয় হাৰ বেতন প্ৰদান কৰিব ৰাজ্যৰকাৰ যোজনা কৰাৰ কি যদি হ' কো লাগু কৰবে ଏବଂ ରାଜ୍ୟରେ ଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ କେବେ ସୁଦ୍ଧା ନିୟମିତ ଶିକ୍ଷକ ମାନ୍ୟତା ଦେବେ ଜଣାଇବେ କି ତାପରେ ଆସି ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘର ଦାବି ପୂରଣ ତିନିଶହ ସତେଇଶ ନମ୍ବର ଶ୍ରୀ ଅମର ପ୍ରସାଦ ଶତପଥୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନରତ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ ସରକାର ବିଚାର କରୁଛନ୍ତି କି ଉତ୍ତର ହଁ ହେଲେ କେଉଁ କେଉଁ ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନେବେ ଏଠାରେ ଏଠି ହସ୍ତଗତ ହୋଇଛି ଚାଲନ୍ତୁ ଦେଖିବା ନେକ୍ସଟ୍ ନ୍ୟୁଜ୍ଟି କ'ଣ ଅଛି ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଯେଉଁଟା ଓଲଷ୍ଟା ଦେଖନ୍ତୁ ଏଠାରେ ଦେଇଛନ୍ତି ଷୋହଳ ନଅ ଦୁଇହଜାର ତେଇଶରେ ଅଠସ୍ତରୀ ଲେଟର ନମ୍ବର ଅଛି ଏଠାରେ ଅଛି ଗଣେଶ ପୂଜାକୁ ଦୁଇ ଦିନ ବିଦ୍ୟାଳୟରେ ତାଲା ଚିନ୍ତାରେ ଅଭିଭାବକ ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ସମଗ୍ର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ବନ୍ଦ ରହିଛି ଗଣେଶ ପୂଜା ବିଦ୍ୟାଳୟର ଏକ ମୁଖ୍ୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଦିନ ଅଗ୍ରପୂଜ୍ୟ ଗଜାନନ ପ୍ରତ୍ୟେକ ବିଦ୍ୟାଳୟରେ ପୂଜା ପାଆନ୍ତି ଚଳିତ ବର୍ଷ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ପିଲାମାନେ ନୂଆ ପୋଷାକ ପିନ୍ଧି ହାତରେ ଭୋଗ ନଡ଼ିଆ ଫୁଲ ଧରି ବିଦ୍ୟାଳୟକୁ ଯିବେ କି ନାହିଁ ତାହା ସଠିକତା ଜଣାପଡ଼ିନାହିଁ ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ପାଇଁ ନୂଆ ପୋଷାକ କିଣିବା ପାଇଁ ବିଦ୍ୟାଳୟ ଖୋଲିବାକୁ ଅପେକ୍ଷା କରି କିପରି ପିଲାମାନେ ଗଣେଶ ପୂଜା କରିବେ ତାହା ପିଲାମାନଙ୍କୁ କ'ଣ କହି ବୁଝାଇବେ ତାହା ବୁଝିପାରୁନାହାନ୍ତି ଅପରପକ୍ଷରେ ରାଜ୍ୟ ସରକାର ଶିକ୍ଷକମାନଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ ଆଗେଇ ଆସିବା ପରିବର୍ତ୍ତେ ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ସରକାର ତୁରନ୍ତ ସଂଘର ନେତୃତ୍ୱମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ସର୍ବପୁରାତନ ଶିକ୍ଷକ ସଂଘ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲଷ୍ଟା ତରଫରୁ ଓଲଷ୍ଟାର ସଭାପତି ଶ୍ରୀ ବିକ୍ରମ କୁମାର ଦାସ କାର୍ଯ୍ୟକାରୀ ସଭାପତି ଶ୍ରୀ ଶିବନାରାୟଣ ବେହେରା ଓ ବିଚିତ୍ର ବିହାରୀ ଦାସ ସାଧାରଣ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ବେହେରା ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀ ସୁଦର୍ଶନ ସ୍ୱାଇଁ କୋଷାଧ୍ୟକ୍ଷ ଶ୍ରୀ ଯୁଧିଷ୍ଠିର ପ୍ରଧାନ ଏଡ଼ିଟର ଶ୍ରୀ ସୁଶାନ୍ତ ପ୍ରଧାନ ମୁଖ୍ୟ ଉପଦେଷ୍ଟା ଶ୍ରୀ ଜଗବନ୍ଧୁ ଚେନା ପ୍ରମୁଖ ରାଜ୍ୟ ସରକାରଙ୍କୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ନିବେଦନ କରିଛନ୍ତି ଏଠାରେ ଆମର ଓଲଷ୍ଟା ସଂଘ ତରଫରୁ

I we have of our association request you solve the problem of primary teachers the state soon problem which is abolition of contractual teacher appointment system of abolition of ex cadre system implementation of a central scale of these teachers implementation of old pension schemes your kindly request to examine the matter soon and take necessary action as teachers are on strike and study अफ द स्ुडेट अफ सीरीयसली हम पट ओथ रिगार्डस योर फेथपुली उसीर खटुआ सार प्रेसीडेट अफ यूटी ए रिशा देखु ये आमर जो यूनैटेड टीचर्स एंड एम्प्लज एसोसिएशन जो अच्छी यूटी एर नवेदन कर सरकार को मानवर मुख्यमंत्री को देखा जाते दूर संभव से ग्रहण कर पारे ना তাপেৰে এঠাই আছি দেখন্তু টু দ ডিষ্ট্ৰিক্ট এজুকেশ্যন অফিচৰ ডিষ্ট্ৰিক্ট প্ৰজেক্ট কোৰ্ডিনেটৰ সমগ্ৰ শিক্ষাৰ ৰায়গগড়া থ্ৰু এ চি চিগুড়াৰী ব্লক ৰিগাৰ্ডিং মাছ লিভ্স দেখোন এঠাইৰে মাছ লিভ মানে নিচিনা কি চি আৰ চি মানে এঠাইৰে মাছ লিভ নে ওড়িশাৰ বহু ব্লক গত কালি যি আৰ এম সেই চি আৰ এম টি হৈনা বহু চি আৰ চি মানে ত নিজ ମତ ଅନୁସାରେ ସେମାନେ ଆନ୍ଦୋଳନର ତ ଅଛନ୍ତି ତେଣୁ ତାହା ମଧ୍ୟ ଠିକ୍ ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ ଅଛନ୍ତି ଯେହେତୁ ସିଆର୍ଏମ୍ ସେମାନେ କରିବେ ସେମାନେ କାହାକୁ ନେଇ କରିବେ ତାହା ତ ଏଠାରେ ଗୋଟେ ପ୍ରଶ୍ନବାଚୀ ତେଣୁ ସେ ମଧ୍ୟ ଏନ୍ ପି ଏସ୍ ଭିତରେ ଯାଉଛନ୍ତି ତେଣୁ ଯେଉଁ ମାନେ ଓ ପି ଏସ୍ ଥିଲେ ଅଲଗା କଥା ତେଣୁ ସମସ୍ତେ ତ ଏନ୍ ପି ଏସ୍ ଭିତରେ ଯାଉଛନ୍ତି ତେଣୁ ସେ ତାଙ୍କର କାଲି ସିଆର୍ଏମ୍ ଟି କରୁନାହାଁନ୍ତି ତାହାକୁ ଲେଖିକି ଜଣାଇଛନ୍ତି ତା'ପରେ ଏଠାରେ ଗୋଟିଏ ଭଲ ନ୍ୟୁଜ୍ ଆସିଛି ଦେଖନ୍ତୁ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି

ଏକୋଇଶ ତିନି ଦୁଇହଜାର ବାର ଟୁ ତିରିଶ ତିନି ଦୁଇହଜାର ବାର ଦେଖନ୍ତୁ ଯେତେବେଳେ ମାସ୍ ଲିଭ୍ ନେଇଥିଲେ ଶିକ୍ଷା ସହାୟକମାନେ ଏକୋଇଶ ତିନି ଦୁଇହଜାର ବାରରେ ତିରିଶ ତିନି ଦୁଇହଜାର ବାର ପର୍ଯ୍ୟନ୍ତ ସେତେବେଳେ ସେମାନଙ୍କର ସାଲାରିକୁ ହେଲ୍ଡ ନ କରିବା ପାଇଁ କନସିଡ଼ସନ୍ କରିବା ପାଇଁ ସେମାନଙ୍କୁ ଚିଠି ଏଠାରେ କରିଛନ୍ତି ତେଣୁ ଯେତେବେଳେ ଆନ୍ଦୋଳନରତ ସେମାନେ ଥିଲେ ଛଅ ନଅ ଦୁଇହଜାର ତେଇଶରେ ଚିଠିଟି କଲେ

ତେଣୁ ସେ ଏବେ ଯେଉଁ ଆପଣମାନଙ୍କର ଏଇ ଚିଠି ଦେଖାଇବାର କାରଣ ହେଉଛି ଯେ ଆପଣମାନେ ଏବେ ଯେଉଁ ଆନ୍ଦୋଳନରତ ଅଛନ୍ତି ତେଣୁ ସରକାର ଚାହିଁଲେ ସବୁକିଛି କରିପାରିବେ ବିଧିବ୍ୟବସ୍ଥା ତେଣୁ ସରକାରଙ୍କର ମାନସିକତା ରହିବା ଦରକାର ଯେ ଆପଣଙ୍କର ସ୍ୱର ମଧ୍ୟ ଶାଣିତ ହେବା ଆବଶ୍ୟକତା ଅଛି ତେଣୁ ଏଠାରେ ଏଇ ଚିଠିଟି ଆମେ ଦେଖାଇବାର କାରଣ ହେଲା ଯେ ଆପଣମାନେ ଆପଣଙ୍କର ଯେଉଁ ହକ୍ ନାର୍ଯ୍ୟ ଦାବି ପାଇବାର ଯୋଗ୍ୟ ଆପଣ ଅଛନ୍ତି ତେଣୁ ତାହାକୁ ଭିତ୍ତି କରି ଏଠାରେ এই চিঠিটি আমি দেখ আপনার মা অ ব্যস্ততা হবার সরকার নিশ্চিত ভাব আপনার কথা কনসিডর করবে আ্লিজ এবে এই যেত দিন আপনার স্ট্রাইক্রে বসলে সে স্ট্রাইকটু সে নিশ্চিত ভাবে আপনার কুড়ি হ্যাঁ হব না সর্ভিস ক্ষেত্রে চলুন দেখবেন নেক্স নিউজটি কোণ অ্যুজটি ব্রেকিং নিউজ দেখুন ডাইট্র ছাত্রছাত্রী বিদ্যালয় চলাইবাই রক ঠক মনে কলে আমি বি দিনে প্রাথমিক শিক্ষক হবু এবার পুঁজি গোটি চাল পাই। ठिक अहिले म त गतकाल भिडियो गएर रिगर्डिङ मास लिभ जो सिआरसिसि अनि मास लिभ अरमु मयुरभर अच्छा त गुरुप्रसाद दीक्षित जे हाइस्कुल शिक्षक प्राथमिक विद्यालय विद्यालयको डेपुटेसन दुईदिन जाइ बुझिगले सरकार सात वर्ष होला बुझि पारुँदै तेणु यहाँ बड दुःख आउतापर विषय सरकार कै सत वर्ष बुझु मानसिकता मानविकता ରହିବାର ଅଛି ତେଣୁ ଯଦି ସବୁ କ୍ଷେତ୍ରରେ ରାଜନୀତି କରାଯିବ ଶିକ୍ଷା ସ୍ୱାସ୍ଥ୍ୟ ଏହି ଦୁଇଟି କ୍ଷେତ୍ରରେ ଯଦି ରାଜନୀତିକରଣ କରାଯିବ ତାହେଲେ ଦେଶ ଅଗ୍ରଗତି କରିବା ପରିବର୍ତ୍ତେ ନିମ୍ନଗାମୀ ହେବ ଏଇଟା ସମସ୍ତେ ଜାଣିଛନ୍ତି ତେଣୁ ଏଠି ରାଜନୀତିକରଣ କଲେ କୌଣସି ପ୍ରକାର ଚାଲିବ ନାହିଁ ତେଣୁ ଏହା ଏଥିରୁ ସ୍ପଷ୍ଟ ଭାବରେ ଜାଣିହେଉଛି ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ ଶିକ୍ଷକ ଆନ୍ଦୋଳନ ଏନ୍ଏଚ୍ଆର୍ସିରେ ମାମଲା ରାଜ୍ୟରେ ଚୁକ୍ତି ଭିତ୍ତିକ ଶିକ୍ଷକ ଆନ୍ଦୋଳନ ନେଇ ଏନ୍ଆର୍ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହୋଇଛି ସେଥିରେ ପକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଶିକ୍ଷକ ଆନ୍ଦୋଳନ ସ୍ୱେଚ୍ଛାସେବୀ ସଂଗଠନ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଯେଉଁ ସ୍ଵେଚ୍ଛାସେବୀ ସଂଗଠନ ଅଛି ସେ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ କରାଯାଇଛି ଦେଖାଯାଉ କେସ୍ ହେଉଛି କ'ଣ ଚାଲୁଛି ତାପରେ ଏଠାରେ ଆଉ ଗୋଟିଏ ନ୍ୟୁଜ୍ ଅଛି ଦେଖନ୍ତୁ ଅକ୍ଟୋବରରୁ ସବୁ କାମରେ ଲାଗିବ ଜନ୍ମ ପ୍ରମାଣପତ୍ର ତେଣୁ ଏହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସନ୍ତା ଅକ୍ଟୋବର ଏକରୁ ଜନ୍ମ ପ୍ରମାଣପତ୍ରକୁ ପ୍ରାୟ ସବୁ କାମରେ ଏକକ କାଗଜପତ୍ର ଭାବେ ଗ୍ରହଣ କରାଯିବ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ଭୋଟର ତାଲିକା ପ୍ରସ୍ତୁତି ଆଧାର ପଞ୍ଜିକରଣ ବିବାହ ପଞ୍ଜିକରଣ ସରକାରୀ ଚାକିରିରେ ନିଯୁକ୍ତି ଆଦି ପାଇଁ ଜନ୍ମ ପ୍ରମାଣପତ୍ରକୁ ପରିଚୟ ପତ୍ର ଭାବରେ ଗ୍ରହଣ କରାଯିବ ଏଥିପାଇଁ ଜନ୍ମ ଓ ମୃତ୍ୟୁ ପଞ୍ଜିକରଣ ନିୟମରେ ଆବଶ୍ୟକତା ସଂଶୋଧନ କରାଯାଇଛି ସେହି ନିୟମ ଅକ୍ଟୋବରରୁ ଲାଗୁ ହେବ ଏହା ଜରିଆରେ ଜନ୍ମ ଓ ମୃତ୍ୟୁ ପଞ୍ଜିକରଣ ଏକ ବ୍ୟାପକ ଜାତୀୟ ଓ ରାଜ୍ୟସ୍ତରୀୟ ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ କରାଯାଇଛି ତାହା ଜରିଆରେ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସହଜରେ ପହଞ୍ଚିପାରିବ ଜନ୍ମ ମୃତ୍ୟୁ ପଞ୍ଜିକରଣ ନିୟମ ଉଣେଇଶହ ଅଣସ୍ତରିରେ ସଂଶୋଧନ କରାଯିବା ସହ ଜନ୍ମ ମୃତ୍ୟୁ ପଞ୍ଜିକରଣ ସଂଶୋଧନ ନିୟମ ଦୁଇହଜାର ତେଇଶ ପ୍ରସ୍ତୁତ କରାଯାଇଥିଲା ସଂଶୋଧନର ମୌସୁମୀ ଅଧିବେଶନରେ ଉଭୟ ଲୋକସଭା ଓ ରାଜ୍ୟସଭାର ସେହି ନିୟମ पारित हुन्छ नियम अनुसार रेजिष्ट्र जेनराल अफ इंडिया सारा देश देशले जन्म मृत्यु पञ्जीकरण एक डाटाबेस प्रस्तुत गरिपारे राज्य सरकारको द्वारा नियुक्ति मुख्य रेजिष्ट्र म एक सम्पर्कित तथ्य जातीय को पठाई पारे प्रति राज्यले मध्यभरि डाटाबेस प्रस्तुत हे नै सरोगेसी सिंगल पेरेंट्स জা অভিভাৱক কি অবিব মা ভৰি মামলাৰে জন্ম হৈ থকা পিলা মানৰ পঞ্জীকৰণ সহজ কৰা যায় বৰ ভাল পদক্ষেপ কিন্তু কিছুদিন পূৰ্ব আধাৰ নাম হৈ পাৰিব নাই আজি পুনি এবাৰ জন্ম প্ৰমাণ পত্ৰ নাম হৈ পাৰিব নাই আধাৰ হি মূল চবকি সবুথৰে কাৰ্যৰে লাগিব তোমাৰ এইভাল যোজনা যদি কৰ আপোনাৰ যি ফ্ৰী অফ কষ্টৰে ଯଦି ସେବା ଯୋଗାଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ଏଠାରେ ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ ଏରସମା ସଚେତନ ନାଗରିକ ମଞ୍ଚ ଏରସମା ଜଗତସିଂହପୁର ଏଠାରେ ସେ ଦେଇଛନ୍ତି ଦେଖନ୍ତୁ ଷୋହଳ ସେପ୍ଟେମ୍ବର ଦୁଇହଜାର ତେଇଶରେ ଅଛି ମାନନୀୟ ମଣ୍ଡଳ ଶିକ୍ଷା ଅଧିକାରୀ ଏର୍ସମା ଶିକ୍ଷକ ଆନ୍ଦୋଳନ ଫଳରେ ଏର୍ସମା ବ୍ଲକର ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟାହତ ଓ ଏହାର ତୁରନ୍ତ ସମାଧାନ ନିମନ୍ତେ ସେ ଚିଠି କରିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ଏର୍ସମାଙ୍କୁ ତେଣୁ ଦେଖନ୍ତୁ ଏଇ ଯେଉଁ ସଚେତନ ନାଗରିକ ମଞ୍ଚ ଆପଣମାନେ ଏଇ ଯେଉଁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ତାଙ୍କୁ ନ ଦେଇ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥାନ୍ତେ କିମ୍ବା ଫାଇଭ୍ ଟି ସଚିବଙ୍କୁ କିମ୍ବା ଆପଣଙ୍କର ଅଞ୍ଚଳରେ ଥିବା ବିଧାୟକ ମନ୍ତ୍ରୀମାନଙ୍କୁ ଯଦି ଦେଇଥାନ୍ତେ ତାହେଲେ କିଛି ଫଳପ୍ରଦ ହୋଇଥାନ୍ତି ଏଠାରେ ସେ ଲେଖିଛନ୍ତି ଶିକ୍ଷକମାନଙ୍କର ଉନ୍ନତି ପାଇଁ ତାଙ୍କୁ ତୁରନ୍ତ ତାଙ୍କର ଯେଉଁ ଦାବିଗୁଡ଼ିକ ଅଛି ତାକୁ କିଭଳି ଭାବରେ ସମାଧାନ ହୋଇପାରିବ ତାହା ତୁରନ୍ତ ଆଲୋଚନା ମାଧ୍ୟମରେ ନ୍ୟାୟପୂର୍ଣ୍ଣ ଦାବିଗୁଡ଼ିକୁ ପୂରଣ କରି ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ସ୍ୱାଭାବିକ କରିବା ପାଇଁ ସେମାନେ ନିବେଦନ କରିଛନ୍ତି ଏହି ଚିଠି ମାଧ୍ୟମରେ କିନ୍ତୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ କରିଛନ୍ତି ତାଙ୍କ ହାତରେ ତ କିଛି ନଥିବ ତେଣୁ ଏହା ମନ୍ତ୍ରୀସ୍ତରୀୟ ସଚିବସ୍ତରୀୟ ମୁଖ୍ୟମନ୍ତ୍ରୀ ଦ୍ୱାରା ହିଁ ଏହି କାର୍ଯ୍ୟ ସମ୍ପାଦିତ ହୋଇପାରିବ चलन देखा नेक्सट न्युजा इन सर्भिस आन्ड विफोर सर्भिस विचर्स आसोसेसन ओडा चाकिमध्य चाकरी पूर्व बिएड शिक्षक संघ सञ्जय कुम स्वई सरोज बेहरा बेहेरा एठ विशेष सूचना कम अ टाट टुल नीति विरुद्धले कर मर डाकरा दबार समय एक आसि एकता हिँड बल युनैटेड उन्ड आन्भाइड उल् तेणु सेप्टेम्बर चौध तारिख दुई हजार तेइस मसिहार ए पिटिएफ व्यानरे ତଳେ ଚାରୁ ମ୍ୟାଡ଼ାମ୍ଙ୍କ ନେତୃତ୍ୱରେ ହେଉଥିବା ମହାସଂଗ୍ରାମକୁ ଆମେ ବି ଏ ଡି ସଂଘ ପୂର୍ଣ୍ଣମାତ୍ରାରେ ସହଯୋଗ କରିବ ଏଥିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ମୂଳ ବେତନ ଲେବୁଲ ନାଇନ୍ ଗ୍ରେଡ଼୍ ପେ ବୟାଳିଶ ଅନୁଯାୟୀ ପ୍ରଦାନ କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଓ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରାତନ ପେନ୍ସନ୍ ବ୍ୟବସ୍ଥାର ପୁନଃପ୍ରଚଳନ କରିବା ପାଇଁ ଦାବି ରହିଅଛି ଏଣୁ ସେପ୍ଟେମ୍ବର ଚଉଦ ତାରିଖରୁ ସମସ୍ତ ଶିକ୍ଷକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଫଳରେ ପିଏମ୍ ପୋଷଣ ଓ ବିଦ୍ୟାଳୟରେ ବନ୍ଦ ରହିଲେ ସରକାର ଦାୟୀ ରହିବେ ଇତି ସରୋଜ କୁମାର ବେହେରା ଥରେ তেৰ ন দুহাৰ তেইছেৰে এই কৰি জে এয়া মতে ভাল শুভংকৰ এই আজি হেল্পফুল ভিডিঅ'টি আপোনাক ৰিকুৱেষ্ট আপোনাৰ চেনেল টি সবসক্ৰাইব কৰোঁ পাখেৰে বেল আইকনটো প্ৰেছ কৰোঁ আমি যেতিয়া নোৱাৰ নোৱাৰা ভিডিঅ' অপলোড কৰিব সৰ্বপ্ৰথমে আপোনাৰ দেখিবাৰ সুযোগ পাই ভিডিঅ'টি হৃদয়শ লাইকাৰ কৰু নমস্কাৰ জয় জগন্নাথ